ବିଚାର ହିଁ କର୍ମର ବୀଜ। ଚିନ୍ତନ ଶତକ, ପ୍ରଥମ ଖଣ୍ଡ, ଲେଖକ ପଣ୍ଡିତ ଶ୍ରୀରାମ ସ୍ୱାମୀ ଆଚାର୍ଯ୍ୟ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 1945, ପୃଷ୍ଠା 196। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜଗତ ପିତା ପରମାତ୍ମା ସୃଷ୍ଟିରେ ସଂକୀର୍ଣ୍ଣତା, ସୀମାବନ୍ଧନ ବା ଦରିଦ୍ରତାର ସ୍ଥାନ ରଖିନାହାନ୍ତି। ଏହି କୁତ୍ସିତ ବସ୍ତୁ ସଂସାରରେ ନାହିଁ, ବରଂ ତାହା ଆମ ଅନ୍ତରରେ ଘାସ ବୁଦା ଭଳି ଜନ୍ମ ନିଏ। ଅନ୍ତଃକରଣରେ ଜନ୍ମ ନେଇ ଏଗୁଡ଼ିକ ଆମର ଆତ୍ମବଳ ତଥା ଗୁପ୍ତ ସାମର୍ଥ୍ୟକୁ ଭକ୍ଷଣ କରେ। ଏହି କାରଣରୁ ଅନେକ ବ୍ୟକ୍ତିମାନଙ୍କ ଶରୀରରେ ପରିବର୍ତ୍ତନ ତ ସ୍ପଷ୍ଟ ଦେଖିବାକୁ ମିଳେ, କିନ୍ତୁ ସେମାନଙ୍କ ମନ, ବୁଦ୍ଧି, ଅନ୍ତଃକରଣ ଏବଂ ସମୃଦ୍ଧିର ବିକାଶ ତିଳେ ମାତ୍ର ଦେଖିବାକୁ ମିଳେ ନାହିଁ। ଏହି ଜଗତରେ ଦୁଃଖ ଦେଉଥିବା ଏକମାତ୍ର ତତ୍ତ୍ୱ ରହିଛି, ତାହା ହେଉଛି ମଣିଷର ଦୁଷ୍କର୍ମ। ବିଚାର ଏବଂ କର୍ମରେ କୌଣସି ଭେଦଭାବ ନାହିଁ। ବିଚାର ହିଁ ବୀଜ ଏବଂ କର୍ମ ସେହି ବୀଜରୁ ଉତ୍ପନ୍ନ ବୃକ୍ଷ। ସୁଖ ଦୁଃଖ ସେହି ବୃକ୍ଷର ମିଠା ଏବଂ କଟୁ ଫଳ। ବଡ଼ ଦୁଃଖର ବିଷୟ ଯେ ଏହି ଜଗତରେ ସମୃଦ୍ଧିର ଭଣ୍ଡାର ଥାଉଁ ଥାଉଁ ଆମେ ନିଜର ଆତ୍ମାକୁ ସଂକୁଚିତ କରୁଛନ୍ତି, ସେଥିରେ ଦୁର୍ଦୈବ ନିରୁତ୍ସାହୀ ବିଚାର ଭରି ଦେଉଛନ୍ତି ଏବଂ ଭୟଙ୍କର ଦରିଦ୍ରତା ଏବଂ ଗରିବୀର ଜଣା କଣାଫୁଟା ବିଚାରରେ ଲିପ୍ତ ରହୁଛନ୍ତି। ଆମେ ଯେତେ ଦାରିଦ୍ର୍ୟପୂର୍ଣ୍ଣ ସଂସ୍କାରରେ ଲିପ୍ତ ରହିବା, ସେତେ ଅଧିକ ଦୁଃଖୀ ହୋଇଯିବା। ଏହା ଆମର ସବୁଠାରୁ ବଡ଼ ଭୁଲ। ମନର ଅଭ୍ୟନ୍ତରରେ ଗରିବୀ ବିଚାର ପ୍ରବେଶ ହେବାକୁ ଦିଅନ୍ତୁ ନାହିଁ। ବୁଦ୍ଧି ମନ୍ଦ, ଭାଗ୍ୟ ଓଲଟିଗଲା, କପାଳରେ ଗରିବୀ ଲେଖାଯାଇଛି, ଏପରି ବିଚାରକୁ ମସ୍ତିଷ୍କରେ ସଂଗ୍ରହ ହେବାକୁ ଦିଅନ୍ତୁ ନାହିଁ। ତେବେ ଯାଇ ଆମର ଜୀବନ ପରିପୂର୍ଣ୍ଣ ଏବଂ ଐଶ୍ୱର୍ଯ୍ୟଶାଳୀ ହେବ। ଜୟ ଗୁରୁଦେବ।